ପୁଣି ବ୍ରେକ୍ ଆଉ ପାଦେ ଆଗେଇଲା ଭୁବନେଶ୍ୱର ବିଜେଡି କଳି କାରଣ ଦର୍ଶା ନୋଟିସ୍ର ଉତ୍ତର ରଖି ଗର୍ଜିଲେ ଅମରେଶ ବିରଞ୍ଚି କହିଲେ ଅଶୋକ ପୁନୁଙ୍କ ଉପରେ ବି ହେଉ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦୋଷକୁ ଯେମିତି ସୌକଜ ନୋଟିସ୍ କରାଯାଉଛି ଦୋଷୀକୁ ବି ସେମିତି ଦେବା କଥା ଯଦି ଦଳର କିଛି ଅସୁବିଧା କରିବେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ହେବ ସେ ଯିଏ ବି ନା ହଉ ଥମିବାର ନାଁ ନେଉନି ଭୁବନେଶ୍ୱର ବିଜେଡି କଳି ଗୋଟିଏ ପଟେ ଦୁଇ ଭେଟରାନ୍ ଅନ୍ୟ ପଟେ ଦୁଇ ବିଦ୍ରୋହୀ କାରଣ ଦର୍ଶା ନୋଟିସ୍ ଜବାବ ଦାଖଲର ଶେଷ ଦିନରେ କାରଣ ଦର୍ଶାଇବା ପରେ ଆଜି ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ଦୁଇ ବିଜେଡି କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁକ୍କା ଦଳରେ ଯୁବକମାନଙ୍କ ମନୋବଳ ଭାଙ୍ଗିବାକୁ କିଛି ନେତା ଷଡ଼ଯନ୍ତ୍ର କରୁଥିବା ବେଳେ ଦୀର୍ଘ ଦୁଇ ଚାରି ବର୍ଷ ହେବ ମାନସିକ ଯନ୍ତ୍ରଣା ଦେଇ ଆସୁଛନ୍ତି ଅନ୍ୟ ହୋଇଥିବା ବେଳେ ଆମକୁ କାରଣ ଦର୍ଶା ନୋଟିସ୍ ପଛରେ ଯେଉଁମାନଙ୍କ ହାତ ଅଛି ସେମାନଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଉ ବୋଲି ଦାବି ରଖିଛନ୍ତି ଉଭୟ ବିରଞ୍ଚି ଓ ଅମରେଶ ଆମର କୌଣସି ଦୋଷ ନାହିଁ ଆମେ ଶୃଙ୍ଖଳିତ ଯେଉଁମାନେ ଆମକୁ ଦୋଷାରୋପ କରିଛନ୍ତି ଆମ ଉତ୍ତର ମାଧ୍ୟମରେ ଆମର ପ୍ରଶ୍ନର ଉତ୍ତର ଯେଉଁ ରହିଛି ସେ ଦୋଷାରୋପରେ ଯିଏ ଦୋଷୀ ତାକୁ ଆମର ଦଳ ନିଶ୍ଚିନ୍ତ ରୂପେ ବିଚାର କରି ତାଙ୍କୁ ବି ଦଣ୍ଡ ଦେବା ଆବଶ୍ୟକ ଅଛି ନିର୍ଦ୍ଦୋଷକୁ ଯେମିତି ସୌକଜ ନୋଟିସ୍ କରାଯାଉଛି ଦୋଷୀକୁ ବି ସେମିତି ଦେବା କଥା ଦୁଇ ଜଣ ଭାବୁଛନ୍ତି ଯେ ଆମକୁ ଭୁବନେଶ୍ୱରରେ ସେମାନେ ମାଲିକ ଓ ଆମକୁ ଅତ୍ୟାଚାର କରିଛନ୍ତି ଓ ଦଳର ଯୁବପିଢ଼ିକୁ ଭାଙ୍ଗିବାକୁ ଚେଷ୍ଟା କରି ତାଙ୍କ ମନୋବଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଦୁଇ ଚାରି ବର୍ଷ ହେବ ଯେଉଁଭଳି ଆମକୁ ମାନସିକ ଯନ୍ତ୍ରଣା ଦେଉଛନ୍ତି ଯେଉଁଭଳି ଅନାୟ ଅତ୍ୟାଚାର କରୁଛନ୍ତି ସବୁ ଆମ ଯେଉଁମାନେ ସହଯୋଗ କରୁଛନ୍ତି ତାଙ୍କ ବିରୁଦ୍ଧରେ ବିଭିନ୍ନ ଅତ୍ୟାଚାର କରୁଛନ୍ତି ସେ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ବିଶେଷ ତଥ୍ୟ ଦେଇ ଆମେ ସବୁ ଆଜି ଉତ୍ତର ରଖିଛୁ ସେପଟେ ଦୁଇ ବିଜେଡି କର୍ପୋରେଟର ଦେଇଥିବା ମନ୍ତବ୍ୟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା ସେ କହିଛନ୍ତି କାହାକୁ କାହିଁକି ସୋକଜ ନୋଟିସ୍ ଦିଆଯାଇଛି ସେସବୁ ହାଇକମାଣ୍ଡଙ୍କ ନିଷ୍ପତ୍ତି ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଆମେ ସବୁବେଳେ ମାନିଛୁ ଓ ସମ୍ମାନ ଦେଇଛୁ ଦଳରେ ନବୀନ ପଟ୍ଟନାୟକଙ୍କ ଛଡ଼ା ଦ୍ୱିତୀୟ ବ୍ୟକ୍ତି କେହି କୌଣସି ନିଷ୍ପତ୍ତି ନିଅନ୍ତି ନାହିଁ ଦଳର ହାଇକମାଣ୍ଡ କ'ଣ କାହାକୁ କ'ଣ ପାଇଁ କାହିଁ ଇଏ କରିଛନ୍ତି ଦଳର ହାଇକମାଣ୍ଡ ସେଇଟା ଇଏ କରେ କାରଣ ଆମର ଦଳର ଯିଏ ସର୍ବୋଚ୍ଚ ନେତା ଆମେ ସବୁବେଳେ ତାଙ୍କୁ ମାନିଛୁ ଏବଂ ସବୁବେଳେ ତାଙ୍କୁ ମାନ୍ୟତା ଦେଇଛୁ ଏବଂ ଆଜି ମଧ୍ୟ ସେୟା ମଧ୍ୟ ସେ କ'ଣ ପାଇଁ କାହିଁ ମାଗିଛନ୍ତି କ'ଣ ନାହିଁ ସେ ଦଳର ହାଇକମାଣ୍ଡ ସେଟା କ୍ଷମତାରୁ ଗଲା ପରେ ରୀତିମତ ତେଜୁଛି ବିଜେଡି କଳି ନେତୃତ୍ୱକୁ ମାନୁନାହାନ୍ତି ନେତା ଓ କର୍ମୀ ତେବେ ଭୁବନେଶ୍ୱର ବିଜେଡି କଳି ଆଗକୁ କେଉଁ ଆଡ଼କୁ ଗତି କରୁଛି ଦେଖିବାକୁ ବାକି ରହିଲା ଭୁବନେଶ୍ୱରରୁ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।